ଶୁକ୍ଲାମ୍ବରಂ ଧରಂ ସର୍ବବିଘ୍ନ ପ୍ରଶାନ୍ତୟେ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ବ୍ୟାସ ବିଷ୍ଣୁ ଉପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧये ବଶିଷ୍ଠାୟ ନମୋ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦ୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଓಂ ନମୋ ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦୁଃଖ ମୋର କର ମୋଚନ, ଗୁହାରି ଶୁଣ ଭଗବାନ। ଧନ୍ୟବାଦ ଭଉଣୀ ସୁଦୀପା ଭଉଣୀ, ଧନ୍ୟବାଦ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଧନ୍ୟବାଦ ଅର୍ପିତା ପତି ଭଉଣୀ। ସେ କାହ୍ନୁର ବଂଶୀ ତ ବାଜିବ ନିଶ୍ଚିତ, ଆମକୁ ତାକୁ ଶୁଣିବାକୁ ପଡିବ। ସେ କାହ୍ନୁର ବଂଶୀ ନ ବାଜିଲେ ଏ ମନ କଣ ବୁଝିବ? ଧନ୍ୟବାଦ ଭଉଣୀ, ଧନ୍ୟବାଦ। ବୟୋଜ୍ୟେଷ୍ଠ ଏବଂ ଜଣେ କବି ଶ୍ରୀଯୁକ୍ତ ବିନୟ କୁମାର ସାମଲ ମହାବାବୁଙ୍କୁ ମୁଁ ଅନୁରୋଧ କରିବି ଆଜିର ଆସର ଆରମ୍ଭ କରିବେ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଢେଙ୍କାନାଳ ମାଟି ସାହିତ୍ୟ ସଂସଦ ଆମର ଅନୁଷ୍ଠାନ ତରଫରୁ ଆମେ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ ଜଣେଇବା। ବିଶେଷ ଭାବରେ ପଣ୍ଡିତ ବିପିନ ବିହାରୀ ଶତପଥୀ ମହୋଦୟଙ୍କୁ ଜଣେଇବା। ଆଉ ବ୍ୟକ୍ତିଗତ ଭାବରେ ସେ ଆମ ପାଇଁ ଏଇ ଅନୁଷ୍ଠାନ ପାଇଁ ଆଜି ନବାଗତ ହେଇପାରନ୍ତି, କିନ୍ତୁ ଆଗରୁ ଆମେ ତାଙ୍କୁ ଜାଣୁ। ଆମ ମାତୃଭାଷାର ଉନ୍ନତି ସାଧନ ଏକ, ଦ୍ୱିତୀୟରେ ହେଲା ଢେଙ୍କାନାଳ ମାଟିର ବିଭିନ୍ନ କୋଣ ଅନୁକୋଣରୁ ଆମେ ନୂତନ ନୂତନ ପ୍ରତିଭା ମାନଙ୍କୁ ଅନ୍ୱେଷଣ କରିକିରି ଆମ ପରିବାରରେ ସଦସ୍ୟ ବଢେଇବା, ଯାହାଦ୍ୱାରା କି ସାହିତ୍ୟ ସାଧନରେ ଏହା ସହାୟକ ହେବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଧନ୍ୟବାଦ ବିନୟ ଭାଇ। ଢେଙ୍କାନାଳ ମାଟିର ଆରାଧ୍ୟ ଦେବ ଇଷ୍ଟ ଦେବ ଶ୍ରୀ ଚନ୍ଦ୍ରଶେଖର ଜୀଉ ଏବଂ ଶ୍ରୀ ବଳରାମ ଜୀଉ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଢେଙ୍କାନାଳ ମାଟି ସାହିତ୍ୟ ସଂସଦର ଚତୁର୍ଥ ଆଭାସୀ କାର୍ଯ୍ୟକ୍ରମ ବନ୍ଧୁ ମିଳନ ଉତ୍ସବ, ଏହି ଉପଲକ୍ଷେ ସମସ୍ତ ବରିଷ୍ଠ କର୍ମକର୍ତ୍ତା, କବି, ଲେଖକ, ପ୍ରାବନ୍ଧିକ, ସାହିତ୍ୟିକ ମାନଙ୍କୁ ମୁଁ ମୋର ସାରସ୍ୱତ ପ୍ରଣାମ ଜଣାଉଛି ଏବଂ କନିଷ୍ଠ ମାନଙ୍କୁ ମୁଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପ୍ରଦାନ କରୁଛି ଏବଂ ତାଙ୍କର କଲମ ଚାଳନାର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ଘଟୁ ଏହା କାମନା କରୁଛି। ଆଜି ଆମର ଯୋଉ ସଦସ୍ୟ ଅଛନ୍ତି ରାହାସ ଭାଇ, ତାଙ୍କର ପ୍ରଚେଷ୍ଟା ସବୁବେଳେ ଢେଙ୍କାନାଳ ମାଟି ସାହିତ୍ୟ ସଂସଦର ଉନ୍ନତି ନିମନ୍ତେ ଅଭିପ୍ରେତ। ସେ ସଦାବେଳେ ଲାଗିଥାନ୍ତି କେମିତି ଏହାର ଉନ୍ନତି ହବ। ଆଗରୁ ଫେସବୁକ୍ ଉନ୍ମୋଚନ ହୋଇସାରିଛି ଏବଂ ଆଜି ୟୁଟ୍ୟୁବ ଉନ୍ମୋଚନ ହେବାକୁ ଯାଉଛି। ମୁଁ ଏଇଠି ଘୋଷଣା କରୁଛି ଯେ ଆଜି ଏଇଠାରେ ଏଇ ପବିତ୍ର ଦିବସରେ, ଆଜି ହଉଛି ଆମ ପାଇଁ ଏକ ପବିତ୍ର ଦିବସ। ପିଲାମାନେ ସବୁ ପାଳନ କରୁଛନ୍ତି ଖୁଦୁରୁକୁଣୀ ଓଷା, ମଙ୍ଗଳା ମାତାଙ୍କୁ ପୂଜା କରୁଛନ୍ତି। ଆସନ୍ତାକାଲି ହବ ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପବିତ୍ର ଦିବସ। ଏଇ ଶୁଭ କ୍ଷଣରେ ଆମର ୟୁଟ୍ୟୁବ ଉନ୍ମୋଚନ କାର୍ଯ୍ୟକ୍ରମ ମୁଁ ଘୋଷଣା କରୁଛି। ସମସ୍ତେ କେମିତି କଲମ ଚାଳନା କରନ୍ତୁ, ସମସ୍ତେ ଲେଖନ୍ତୁ, ସମସ୍ତେ ପଢ଼ନ୍ତୁ ଏବଂ ଏଇ ସାହିତ୍ୟ ସାଧନା ସମସ୍ତେ ବ୍ରତୀ ହେଲେ ସଂସାର ଦୁଃଖ କଷ୍ଟ ଶୋକ ଲାଘବ ମନେ ହେବ। ଏହା ମୁଁ ନିଜ ଅଭିଜ୍ଞତାରୁ ଜାଣିଛି। ତେଣୁ ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବା ସହିତ କନିଷ୍ଠ କବି ଲେଖକମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।